ଭୂତ ଭୂତ ଭୂତ। ମୁଁ ଆଜି ତୁମକୁ ଛାଡ଼ିବିନି, ପାଇଛି ମାନେ ଖାଇଯିବି। ଭାଇ ଏଟା ଭୂତ ଆମକୁ ଖାଇବ କହୁଛି। ଏତେ ଦିନ ପରେ ଦୁଇଟା ମଣିଷ ଛୁଆ ପାଇଛି, ତୁମକୁ କଣ ଛାଡ଼ିଦେବି ଭାବୁଛ? ଆମକୁ ଛାଡ଼ିଦିଅ ଭୂତ। ତୁମକୁ ଛାଡ଼ିଦେବି? କାହିଁକି ଛାଡ଼ିବି? ଏତେ ଦିନ ପରେ ଦିଟା ମଣିଷ ଛୁଆକୁ ପାଇଛି, ଖାଇକି ହିଁ ଯିବି। ଆମେ ତ ଛୋଟ ଛୁଆ, ଆମେ କାହାର ବି କିଛି କ୍ଷତି କରୁନୁ, ଆମକୁ କାହିଁକି ଖାଇବ? କାହିଁକି ନା କେହି ବି ମଣିଷ ମୋ କଥା ଶୁଣୁନାହାନ୍ତି, ସେଥିପାଇଁ ମୁଁ ଭୂତ ହେଇକି ରହିଛି। କିଏ ଯଦି ମୋ କଥା ଶୁଣିଦବ, ମୁଁ ଭୂତରୁ ମୁକ୍ତି ପାଇବି। କୋଉ କଥା ଭୂତ? ଆମେ ଶୁଣିବାକୁ ରାଜି ଅଛୁ, କିନ୍ତୁ ଆଜି ପାଇଁ ଆମକୁ ଛାଡ଼ି ଦିଅନ୍ତୁ। ତୁମେ ଶୁଣି ସାରିବ ତ ମୋ କଥା? ଯଦି ଶୁଣି ସାରିବ ତାହେଲେ ତୁମକୁ ଛାଡ଼ିଦେବି, ନହେଲେ ଆଜି ତୁମର ଶେଷ ଦିନ ବୋଲି ଜାଣିଯାଅ। ହଉ ତେବେ ମୋ କଥା ଶୁଣ। ମୁଁ ବି ତୁମ ପରି ଦିନେ ଛୋଟ ପିଲା ଥିଲି। ତୁମମାନଙ୍କ ଭଳିଆ ଗାଁରେ ଖେଳି ବୁଲୁଥିଲି। ଦିନେ ଖେଳୁ ଖେଳୁ ମୋର ବିଳମ୍ବ ହେଇଯାଇଥାଏ। ଅନ୍ଧାର ହେଇଯିବାରୁ ଡରି ଡରି ଘରକୁ ଯାଉଥାଏ। ଆଉ କିଛି ସମୟ ମଧ୍ୟରେ ଆମ ଘର ପାଖକୁ ପହଞ୍ଚି ଯାଇଥାନ୍ତି। କିନ୍ତୁ ସେହି ସମୟରେ ତୁମ ଗାଁର କିଛି ଲୋକ ସେଇଠି ଦେଖା ହେଲେ। ସେମାନେ ମୋତେ ମୋ ଘରେ ଛାଡ଼ିଦେବାକୁ କହିଲେ। ମୁଁ ତାଙ୍କ କଥାରେ ବିଶ୍ୱାସ କରିଯାଇ ତାଙ୍କ କଥା ଶୁଣିଲି। ତାପରେ ସେମାନେ କାରରେ ବସେଇକି ଆମ ଘର ଆଡ଼କୁ ନେଇଗଲେ। କିନ୍ତୁ କିଛି ସମୟ ପରେ ସେମାନେ କାରଟିକୁ ଆମ ଘର ଆଡ଼କୁ ନ ନେଇ ଜଙ୍ଗଲ ରାସ୍ତାରେ ନେବାକୁ ଲାଗିଲେ। ମୋ ପାଖରେ ଲୋକଟି ମୋ ପାଟି ଆଉ ନାକ ପାଖରେ କ'ଣ ଗୋଟେ ସ୍ପ୍ରେ କଲା। ତାପରେ ମୁଁ କିଛି ଜାଣିପାରିଲି ନାହିଁ। ଯେତେବେଳେ ମୋ ହୋସ ଆସିଲା, ସେତେବେଳେ ନିଜକୁ ମୁଁ ଜଙ୍ଗଲ ଭିତରେ ହାତ ଗୋଡ଼ ବନ୍ଧା ହେଇଥିବାର ପାଇଲି। ସେମାନେ ମୋ ସହିତ ବହୁତ ଖରାପ କାମ କଲେ, ମୋତେ ବହୁତ କଷ୍ଟ ଦେଲେ। ମୁଁ ସେମାନଙ୍କୁ ଛାଡ଼ିଦେବାକୁ କହିଲି, କିନ୍ତୁ କେହି ବି ମୋ କଥା ଶୁଣିଲେ ନାହିଁ। ସେମାନେ ମୋ ସହିତ ବହୁତ ଖରାପ କାମ କଲେ ଏବଂ ମୋତେ ଜଙ୍ଗଲ ଭିତରେ ଛାଡ଼ିଦେଲେ। ସେମାନେ ଯିବା ସମୟରେ ମୁଁ କହିବାକୁ ଲାଗିଲି, ସେମାନଙ୍କ ବିଷୟରେ ମୁଁ ଘରେ କହିଦେବି। ଏକଥା ଶୁଣି 2 ଜଣ ଲୋକ ମୋତେ ମାରିଦେଲେ। ସେହିଦିନ ଠାରୁ ମୁଁ ଭୂତ ହେଇଯାଇଛି। ସେହିଦିନ ଠାରୁ ଏହି ଗାଁର ଲୋକମାନଙ୍କୁ, ଛୋଟ ଆଉ ବଡ଼ ସମସ୍ତଙ୍କୁ ମାରିବାକୁ ଲାଗିଲି। ସମସ୍ତଙ୍କୁ ମୋ କଥା ଶୁଣିବାକୁ କହିଲି, କାହିଁକି ନା ମୋ କଥା ଶୁଣି ସାରିଲେ ମୁଁ ପିଶାଚିନୀ ବା ଭୂତରୁ ମୁକ୍ତି ପାଇବି। କିନ୍ତୁ କେହି ବି ମୋ କଥା ଶୁଣିବାକୁ ରାଜି ହେଲେନି, ସେଥିପାଇଁ ମୁଁ ଭୂତରୁ ମୁକ୍ତି ପାଇପାରୁନି। ଆମେ ତ ଏବେ ତୁମ କଥା ଶୁଣି ସାରିଲୁ, ଆମକୁ ଛାଡ଼ିଦେବ ତ? ହଁ ହଁ, ମୁଁ ଏବେଠୁ ତୁମକୁ ଛାଡ଼ିଦେବି, କାହିଁକି ନା ତୁମେ ମୋ କଥା ଶୁଣି ସାରିଲ। ଏବେ ମୁଁ ମୁକ୍ତି ପାଇଯିବି। ଯାହା ହଉ ଭୂତ, ତୁମେ ଆମକୁ ଛାଡ଼ିଦବ। ହଁ ହଁ, ତୁମକୁ ଛାଡ଼ିଦେବି। ତୁମକୁ କ'ଣ ଆଉ କାହାର ବି ମୁଁ କିଛି କ୍ଷତି କରିବିନି। କିନ୍ତୁ ଅନ୍ଧାରରେ କେହି ବି ଏମିତି ବୁଲିବନି, କାହିଁକି ନା ଆଉ କୋଉ ଭୂତ ଯଦି ହେଇଥାନ୍ତା ତୁମକୁ ମାରି ଖାଇ ଯାଇଥାନ୍ତା।